କଟକରୁ ଦୁଇ ଜଣ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। କଟକ ନଦୀରେ ଭାସି ଭାସି ସେମାନେ ପ୍ରାଣ ହରାଇଥିବା ମଧ୍ୟ ଯାହା ଅନୁମାନ କରାଯାଉଛି। ଦୁଇ କଲେଜ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଜଗତପୁର ଶିଳ୍ପାଞ୍ଚଳରୁ ମୃତଦେହ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଦୁଇ ଦିନ ତଳେ କଟକର ଦୁଇଟି କଲେଜର ଦୁଇ ଜଣ ଛାତ୍ର ନିଖୋଜ ଥିଲେ। ନିଖୋଜ ଦୁଇ ଜଣ ଛାତ୍ର ଗୋଟିଏ ହଷ୍ଟେଲରେ ରହୁଥିବା ମଧ୍ୟ ଜଣାପଡ଼ିଛି। ଦୁଇ ଛାତ୍ର ହେଉଛନ୍ତି କେଶବଚନ୍ଦ୍ର ତ୍ରିପାଠୀ ଓ ପ୍ରତୀକ ପରିଡ଼ା। ଗତକାଲି ଜଗତପୁର ଫାଣ୍ଡି ନିକଟରୁ ସେମାନଙ୍କ ସ୍କୁଟି ଉଦ୍ଧାର ହୋଇଥିଲା। କଟକରୁ ନିଖୋଜ ଦୁଇ ଜଣ ଯୁକ୍ତ ତିନି କଲେଜ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ଜଗତପୁର ଶିଳ୍ପାଞ୍ଚଳରୁ ମୃତଦେହ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଦୁଇ ଦିନ ତଳେ କଟକର ଦୁଇଟି କଲେଜର ଦୁଇ ଜଣ ଛାତ୍ର ନିଖୋଜ ଥିଲେ। ନିଖୋଜ ଦୁଇ ଜଣ ଛାତ୍ର ଗୋଟିଏ ହଷ୍ଟେଲରେ ରହୁଥିବା ଜଣାପଡ଼ିଛି। ଦୁଇ ଛାତ୍ର ହେଉଛନ୍ତି କେଶବଚନ୍ଦ୍ର ତ୍ରିପାଠୀ ଓ ପ୍ରତୀକ ପରିଡ଼ା। ଗତକାଲି ଜଗତପୁର ଫାଣ୍ଡି ନିକଟରୁ ସେମାନଙ୍କ ସ୍କୁଟି ଉଦ୍ଧାର ହୋଇଥିଲା ଆଉ ଆଜି ସେମାନଙ୍କ ମୃତଦେହ ଠାବ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଦୁଇ ଦିନ ଧରି ନିଖୋଜ ଥିଲେ ଏବଂ ସ୍କୁଟି ମିଳିଥିଲା ଦିନକ ପୂର୍ବରୁ, ଆଜି ମୃତଦେହ ମିଳିଛି। ପ୍ରକୃତରେ ପରିବାର ଲୋକଙ୍କୁ ଖବର ଦିଆଗଲାଣି କି? ଯେଉଁଭଳି ଭାବରେ ଆମେ ଲଗାତାର ଭାବେ ସୂଚନା ଦେଉଛୁ ଯେ ପୋଲିସ ନିଷ୍କ୍ରିୟତା ମଧ୍ୟ ଅଭିଯୋଗ ହେଉଥିଲା, ବର୍ତ୍ତମାନ ଅପଡେଟ୍ ଖବର କ'ଣ ହୋଇଛି ନଭେଶ? ଦେଖନ୍ତୁ, ବର୍ତ୍ତମାନ ଆମେ ସେ ନଈ ପଠାରେ ଅଛୁ, ପୋଲିସ ଏବେ ପହଞ୍ଚ ସାରିଛି ଏବଂ ଦୁଇ ଦୁଇଟି ଥାନାର ଅଧିକାରୀ ଅଛନ୍ତି। ମାଲଗୋଦାମ ଥାନା ଯେଉଁଠିକି ମିସିଂ କେସ୍ ଯାଇଥିଲା ତାର ଥାନା ଅଧିକାରୀ ଅଛନ୍ତି, ଏ ସହିତ ଜଗତପୁର ଥାନାର ଅଧିକାରୀ ମଧ୍ୟ ଅଛନ୍ତି। ଯେହେତୁ ଜଗତପୁର ଥାନା ଅଞ୍ଚଳରେ ଦୁଇ ଦୁଇଟି ମୃତଦେହ ମିଳିଛି, ପୋଲିସ ଉଡ୍ରାଫ ଏବଂ ଅଗ୍ନିଶମ ବିଭାଗର ସହାୟତାରେ ମୃତଦେହ ଦୁଇଟିକି ବର୍ତ୍ତମାନ ନଦୀ ଭିତରୁ ଆଣି ବନ୍ଧପୁର ଆଣିବାକୁ ଯାଉଛି ଏବଂ ତାପରେ ପୋଷ୍ଟମର୍ଟମ ପାଇଁ ପଠାଯିବ। ପରିବାର ଲୋକଙ୍କ କଥା ଯାହା ପଚାରିଲେ, ଉଭୟ ପରିବାର ଲୋକ ପହଞ୍ଚିଗଲେଣି ଏବଂ ସେମାନଙ୍କର ପାଟିରେ କଥା ବାହାରୁ ନାହିଁ। ନିହାତି ଭାବେ ଚିନ୍ତା କରିପାରୁଥିବେ, ବଢିଲା ପୁଅର ମୃତଦେହ ଦେଖିଲା ପରେ ବାପାର କିଭଳି ଭାବରେ ମାନସିକତା ଥିବ, ତେଣୁ ତାଙ୍କ ସହ ବହୁତ ମ୍ରିୟମାଣ ବସ୍ତ୍ର ଅଛନ୍ତି। ଆମ ସହିତ ତନ୍ମୟ ଅଛନ୍ତି, କୌସ୍ତୁଭ ପ୍ରତୀକର ବନ୍ଧୁ ପଚାରି ବୁଝିବା। ତନ୍ମୟ, ମତେ କୁହନ୍ତୁ କେତେବେଳେ ଏମାନେ ରୁମ୍ ଶେଷରେ ଛାଡ଼ିଥିଲେ? ପହର ଦିନ ଦିନ ଦୁଇଟା ପର୍ଯ୍ୟନ୍ତ ସେ ରୁମ୍ରେ ଥିଲେ, କି ମାନେ ସେଇ ସାଢ଼େ ଗୋଟେ ଦୁଇଟା ଭିତରେ ସେମାନେ ରୁମ୍ ଛାଡ଼ିକି ଆସିଛନ୍ତି। ରୁମ୍ରୁ ସେମାନେ ସେଇଦିନ ରୁମ୍ରେ ତାଙ୍କର ରୁମ୍ମେଣ୍ଟ ଯିଏ ସେଦିନ ସେ ଘରକୁ ଯାଇଛି, ଘରକୁ ଯାଇଛି ସେ ସନ୍ଧ୍ୟାବେଳକୁ ଫେରିଛି। ତ ରୁମ୍ରେ କେହି ନାହାନ୍ତି, ଯେହେତୁ ସେ କାହାକୁ କିଛି ନ ପଚାରିକି କି ନ କହି ଆସିଛନ୍ତି। ଆଉ ଦୁଇ ଜଣ ଯେହେତୁ ଆସିଛନ୍ତି, ସେ ଦୁଇ ଜଣ ଜଣେ ଭିତରେ ମାମୁଁକୁ ଜାଣିବାରେ ଜଣେ ଦୁଇ ଜଣ ଯାକ କେହି ପହରା ଶିଖିନାହାନ୍ତି, ଜଣେ କିଏ ବୁଡ଼ିବାକୁ ବୁଡ଼ିଥିବ ଆଉ ଜଣେ ତାକୁ ସାହାଯ୍ୟ କରିବାକୁ ଯାଇ ପିଲା କହିବାକୁ ଗଲେ ସୁମନ କୌସ୍ତୁଭ ତ୍ରିପାଠୀ ଯେ ସେ ମୋର ପ୍ଲସ ଟୁ ବେଳର ସାଙ୍ଗ, ଆଉ ଇଏ ହେଉଛନ୍ତି ମୋର ରେଭେନ୍ସା ସାଙ୍ଗ। ଆଉ ଆ ସହିତ ଆମେ ମିଶିବାର ହେଲାଣି ଦୁଇ ବର୍ଷ, ତା ବହୁତ ବଢିଆ ପିଲା। ନିଶା ସେବନ ସାଧାରଣତଃ କଲେଜ ପିଲାମାନେ ଘଟଣା ଘଟେ, ଏ ଦୁଇ ଜଣଙ୍କ ସେ ଅଭ୍ୟାସ ଥିଲା କି? ସେ ଅଭ୍ୟାସ ତ କିଛି ନଥିଲା ଆମେ ଜାଣିବାରେ, କିଛି ସେମିତି ନଥିଲା। ତେଣୁ ଶୁଣୁଥିଲେ ଲକ୍ଷ୍ମୀ ଯାହା ପ୍ରତିକ୍ରିୟା ଥିଲା ତାଙ୍କର ବନ୍ଧୁଙ୍କର, ତେବେ ଡେଡ୍ବଡି ଡାହାଣପଟ ପଡ଼ିଛି ଆମେ ଦେଖେଇ ମଧ୍ୟ ପାରୁନାହୁଁ। ପୋଲିସ ବର୍ତ୍ତମାନ ପହଞ୍ଚିଲାଣି, ଇନକ୍ୱେଷ୍ଟ କରାଯାଉଛି ଏବଂ ଇନକ୍ୱେଷ୍ଟ ପରେ ମୃତଦେହ ଗୁଡ଼ିକୁ ସିଧାସଳଖ ବେଶି ମେଡିକାଲ ନିଆଯିବ। ପରିବାର ଲୋକେ ଉଭୟଙ୍କର ପହଞ୍ଚିଗଲେଣି, ତେଣୁ ପ୍ରତୀକ ଏବଂ କୌସ୍ତୁଭ ଏ ଦୁଇ ଜଣଙ୍କ ପରିବାର ଲୋକ ପହଞ୍ଚିଗଲେଣି। ଯେମିତିକି ତାଙ୍କ ବନ୍ଧୁ କହୁଥିଲେ ଯେ ପହଁରା ଜାଣିନଥିଲେ, ତେଣୁ ପହଁରା ନ ଜାଣିକି ନଦୀ ଗାଧୁଆର କେଡ଼େ ବଡ଼ ଯେ ଏମାନଙ୍କୁ ଦଣ୍ଡ ମିଳିଲା ତାହା ବର୍ତ୍ତମାନଠୁ ଏକ ପ୍ରକାର ସ୍ପଷ୍ଟ ହେଉଛି। ତେଣୁ ବର୍ତ୍ତମାନ ଏଇ ଖବର କେବଳ କଟକ ସହର ନୁହେଁ, ବରଂ ଦୁଇ ଦୁଇଟି ପରିବାର ଯେମିତିକି କୁଜଙ୍ଗରେ ରହିଛି ପ୍ରତୀକ ପରିବାର ଏବଂ ଧର୍ମଶାଳା ରହିଛି କୌସ୍ତୁଭ ପରିବାର, ଉଭୟ ପରିବାରରେ ଶୋକର ଲହରୀ ଖେଳି ଯାଇଛି। ନଭେଶ, ଯେଉଁଭଳି ଭାବରେ ଜଗତପୁର ଫାଣ୍ଡି ନିକଟରୁ ସ୍କୁଟି ଉଦ୍ଧାର ହୋଇଥିଲା, ଜଗତପୁର ଫାଣ୍ଡିକୁ ସ୍କୁଟି କେମିତି ଗଲା? ଆଉ ଗୋଟେ କଥା ଜାଣିବାକୁ ଚାହିଁବି ସ୍ପଷ୍ଟ ଭାବରେ, ଯଦି ଆପଣଙ୍କ ପାଖରେ ସୂଚନା ଥିବ, ଖବର ଥିବ, ଯେ ଦୁଇଟି କଲେଜର ଛାତ୍ର କେଉଁ କେଉଁ କଲେଜର ଛାତ୍ର ସେମାନେ? ଦେଖନ୍ତୁ, ଯଦି ଆମେ ଦୁଇଟି କଲେଜର ଛାତ୍ର କଥା କହିବା, ସେଥିମଧ୍ୟରୁ କୌସ୍ତୁଭ ତ୍ରିପାଠୀ ଥିଲେ ଯୁକ୍ତ ତିନି ଦ୍ୱିତୀୟ ବର୍ଷର ଜେକେବିକେ କଲେଜର ଛାତ୍ର ଥିଲେ, ସେ ଇଂଲିଶ ଅନର୍ସ କରୁଥିଲେ। ଏବଂ ଯଦି ପ୍ରତୀକ କଥା କହିବା, ପ୍ରତୀକ ପରିଡ଼ା ସେ ଥିଲେ ଯୁକ୍ତ ତିନି ଛାତ୍ରର ଦ୍ୱିତୀୟ ବର୍ଷ ଛାତ୍ର ଏବଂ ସେ ଆଇଟିଏମ୍ କରିଥିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ। ଉଭୟ ଦୁଇଟି ଅଲଗା ଅଲଗା କଲେଜର ଛାତ୍ର ହୋଇଥିଲେ ମଧ୍ୟ ଗୋଟିଏ ମେସ୍ରେ ରହୁଥିଲେ ଏବଂ ଗୋଟିଏ ରୁମ୍ରେ ଥିଲେ, ରୁମ୍ମେଟ୍ ମଧ୍ୟ ଥିଲେ। ଯଦି ଆମେ ସ୍କୁଟି ଆସିବା କଥା ଏଯାଏଁ କହିବା, ତେବେ ଉଭୟ କାଲି ପରଦିନ ଦିନ ଦୁଇଟା
ଗୋଟା ବେଳେ ବାହାରିଛନ୍ତି ଏବଂ ନିଜ ସ୍କୁଟି କୁ ମହାନଦୀ ବ୍ୟାରେଜ ପାଖରେ ଯୋଉ ରହିଛି ଜଗତପୁର ଫାଣ୍ଡି ସେ ଫାଣ୍ଡି ପାଖରେ ସ୍କୁଟି ରଖିଛନ୍ତି। ସ୍କୁଟିରେ ତାଙ୍କର ସବୁ ଜିନିଷପତ୍ର ରହିଛି, ମୋବାଇଲ ଫୋନ ଅଛି, ତାଙ୍କର ପ୍ୟାଣ୍ଟ ସାର୍ଟ ମଧ୍ୟ ରହିଛି ଏବଂ ତାପରେ ସେମାନେ ଅଧିକ ଓହ୍ଲାଇଛନ୍ତି। ଏକଥା ଜଣା ଏଥିପାଇଁ ପଡୁଛି ଯେତେବେଳେ ପରିବାର ଲୋକ ସାଙ୍ଗମାନେ ଖୋଜାଖୋଜି କରି ନ ପାଇଲେ, ପରିବାର ଲୋକଙ୍କର ମିସିଂ କେସ୍ ଦିଆହେଲା, ତାପରେ ପୋଲିସ ଇନକ୍ୱାରୀ କଲା, ପୋଲିସ ଯେତେବେଳେ ତା ମୋବାଇଲ ଟ୍ରାକ୍ କଲା, ମୋବାଇଲଟି ଟ୍ରାକ୍ ହୋଇକି ଜଣାପଡ଼ିଲା ଯେ ଜଗତପୁର ଫାଣ୍ଡିର ଏକ୍ଜାକ୍ଟ ଲୋକେସନ ଦେଖାଇଲା, ଫାଣ୍ଡି ପଛପଟେ ଅକ୍ଷାଂଶ ଦ୍ରାଘିମା ପୁରା ମ୍ୟାଚ୍ କଲା। ପୋଲିସ ସେଠାରେ ପହଞ୍ଚିଲା ଏବଂ ପହଞ୍ଚିଲା ପରେ ମୋବାଇଲଟି ପାଇଲା ଏବଂ ତାପରେ ସେଇଠୁ ହିଁ ସନ୍ଦେହ ଦୂଢ଼ୀଭୂତ ହେଲା ଯେ ଏମାନେ ନଦୀରେ ବୁଡ଼ିଛନ୍ତି ବା ନଦୀରେ ଗାଧୋଇବାକୁ ଯାଇଛନ୍ତି। ଏବଂ ତାପରେ ସମୟରେ ଆଜି ସକାଳୁ ପାଖାପାଖି 7:30 ବେଳେ ଜଗତପୁରରେ ଶିଳ୍ପାଞ୍ଚଳରେ ଗୋଟେ ଡେଡ୍ବଡି ମିଳିଲା ଏବଂ ଶେଷରେ ଏବେ ପ୍ରତୀକ ଡେଡ୍ବଡି ମିଳିଛି ସେହି ସମୟରେ ମିଳିଲା ଏବଂ ସେଇଟା ପାଖାପାଖି ଏଇଠୁ ସ୍ଥାନରୁ ଜଗତପୁର ବ୍ୟାରେଜ ପାଖରୁ ଅର୍ଥାତ୍ ଜୋବରା ବ୍ୟାରେଜ ପାଖରୁ ପାଖାପାଖି 12 କିଲୋମିଟର। ତେଣୁ 12 କିଲୋମିଟର ଧରିକି ଦେଢ଼ ଦିନ ହେଲା ମୃତଦେହ ଦୁଇଟି ଏଭଳି ଭାସିକି ଅଛି। ତେଣୁ ପୋଲିସ ବର୍ତ୍ତମାନ ଇନକ୍ୱେଷ୍ଟ ଆରମ୍ଭ କରିଛି, ତଦନ୍ତ ପରେ ଏକ ପ୍ରକାର ସ୍ପଷ୍ଟ ହେବ। ଧନ୍ୟବାଦ ନଭେଶ ଅଧିକ ସୂଚନା।